ଆଜିର ଆମ କାହାଣୀ ହେଉଛି ନିଜ ଘର ସବୁଠୁ ଭଲ। ଏହାକୁ ଲେଖିଛନ୍ତି ମନୋହର ଚମେଲି, ଅନୁବାଦ କରିଛନ୍ତି ନରେନ୍ଦ୍ର କୁମାର ତ୍ରିପାଠୀ। ଦିନେ ବେଙ୍ଗ କ'ଣ ଭାବିଲା କେଜାଣି, ଏକ ଲମ୍ବା ଡିଆଁ ମାରି ପାଣିରୁ ବାହାରକୁ ବାହାରି ଆସିଲା। ସେ ଚିଲେଇ କରି କହିଲା, ପାଣିରେ ରହିବା କ'ଣ ରହିବା ଅଟେ? ସବୁବେଳେ ଓଦା ହୋଇ ରୁହ। ନିଜ ପାଇଁ ନୂଆ ଘରଟିଏ ଖୋଜିବି। ସେ ଗୋଟିଏ ଗୁମ୍ଫା ପାଖରେ ପହଞ୍ଚିଲା। ଗୁମ୍ଫାରେ ସିଂହ ଥିଲା। ବେଙ୍ଗ ସିଂହକୁ କହିଲା, ତୁମର ଘର ତ ବହୁତ ବଢ଼ିଆ ଅଟେ। ସିଂହ ଫୁଲେଇ ହୋଇ କହିଲା, ତୁମେ ରହିବାକୁ ଚାହୁଁଛ ଯଦି ରହିପାର। ବେଙ୍ଗ ଗୁମ୍ଫାରେ ରହିବାକୁ ଲାଗିଲା, କିନ୍ତୁ ସିଂହ ଘୁଙ୍ଗୁଡ଼ି ମାରୁଥିବାରୁ ସେ କିଛି ସମୟ ମଧ୍ୟରେ ବିରକ୍ତ ହୋଇଗଲା। ବେଙ୍ଗ ଆଗକୁ ବଢ଼ି ଚାଲିଲା। ସେ ଗୋଟିଏ ଗାତ ପାଖରେ ପହଞ୍ଚିଲା। ଗାତରେ ମୂଷା ରହୁଥିଲା। ବେଙ୍ଗ ମୂଷାକୁ କହିଲା, ବାଃ ବାଃ, ତୁମ ଘର ତ ବହୁତ ଭଲ। ମୂଷା ଫୁଲେ ହୋଇ କହିଲା, ତୁମେ ଚାହୁଁଛ ଯଦି ଏଠାରେ ରହିପାର। ବେଙ୍ଗ ରହିବାକୁ ଲାଗିଲା, କିନ୍ତୁ କିଛି ସମୟ ପରେ ସେ ବିରକ୍ତ ହୋଇଗଲା। ମୂଷା କିଛି ନା କିଛି କାଟୁଥିଲା, ଏପଟ ସେପଟ ଦୌଡ଼ୁଥିଲା। ଏ କ'ଣ ସାପକୁ ନିଜ ଆଡ଼କୁ ଆସୁଥିବାର ଦେଖି ବେଙ୍ଗ ଗାତର ଅନ୍ୟ ପଟରୁ ବାହାରି ଆସିଲା। ବେଙ୍ଗ ଧଇଁସଇଁ ହୋଇ ଡେଇଁ ଡେଇଁ ଆଗକୁ ବଢ଼ି ଚାଲିଲା। ତାକୁ ଘରଚଟିଆ ମିଳିଲା। ବେଙ୍ଗ କହିଲା, ବାଃ, ତୁମ ଘର ତ ବହୁତ ବଢ଼ିଆ ଅଟେ। ଘରଚଟିଆ କହିଲା, ତୁମେ ଚାହୁଁଛ ଯଦି ଏଠାରେ ରହିପାର। ବେଙ୍ଗ କହିଲା, ଠିକ୍ ଅଛି, ମୁଁ ବହୁତ ଥକି ଯାଇଛି, ଏବେ ଗାଧୋଇ କରି ଆସୁଛି। ବେଙ୍ଗ ଗାଧୋଇ ଆସିବାରୁ ଘରଚଟିଆର ଘର ଓଦା ହୋଇଗଲା। ଘରଚଟିଆର ଛୁଆମାନେ ଚିଁ ଚିଁ କରିବାକୁ ଲାଗିଲେ। ଘରଚଟିଆ ଦାନା ଆଣିଲେ ବି ସେମାନେ ଚିଁ ଚିଁ କରୁଥିଲେ। ବେଙ୍ଗକୁ ଏହା ବିରକ୍ତି ଲାଗୁଥିଲା। ଘରଚଟିଆଠୁ ବିଦାୟ ନେଇ ସେ ପୁଣି ଥରେ ପାଣିରେ ପଶିଗଲା। ବେଙ୍ଗ କହିଲା, ନିଜ ଘର ସବୁଠୁ ଭଲ। ଏବେ ବେଙ୍ଗ ଘରୁ ବାହାରି ଯୁଆଡ଼େ ବି ଯାଏ, କିନ୍ତୁ ପାଣିରେ ଥିବା ନିଜ ଘରକୁ ଫେରିଆସେ।